ସାଙ୍ଗମାନେ ତ ମୁଁ ଏତେ ଦିନ ପରେ ଆଜି ଭିଡ଼ିଓ କରିବାର କାରଣ ହେଉଛି କାହିଁକିନା ବାପା ଚାଲିଗଲେ। ତ ସେଇ ଦୁଃଖରେ ଆମର 2-3 ମାସ ଭିଡ଼ିଓ ବନ୍ଦ ହେଇଛି। ତ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ତ ଆଗ ଭଳି ମୋତେ ଯେମିତି ସପୋର୍ଟ କରୁଥିଲେ ତ ଏବେ ବି ମୋତେ ସେମିତି ସପୋର୍ଟ କରନ୍ତୁ। ତ ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ସବୁଦିନ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିବି। ତ ଆପଣମାନଙ୍କର ଭଲ ପାଇବା ମୋ ଉପରେ ସେମିତି ଜାରି ରଖନ୍ତୁ। ତ ଆଉ କ'ଣ କହିବି, ତ ଏବେ ମନରେ ତ ଖାଲି ଦୁଃଖ ହିଁ ଦୁଃଖ। ତ ଆଜିକୁ ହେଲାଣି 2 ମାସ ବାପା ଚାଲିଗଲା ପରେ ବି ଆଜି ଏତିକି ବି ଦୁଃଖ ଲାଗୁଛି ଯେ କ'ଣ କରିବା। ଆଉ ସମସ୍ତଙ୍କ ଜୀବନରେ ଏମିତି ଦୁଃଖ କଷ୍ଟ ଅଛି। ତ ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ ମୋର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବାରେ ମୋର ଲେଟ୍ ହେଇଯାଇଛି। ତ ଆପଣମାନେ ଆଗ ଭଳି ମୋତେ ଭଲ ପାଇବା ଦିଅନ୍ତୁ। ତ ଦେଉଥିବେ, ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି। ତ ରହିଲି, ଜୟ ଜଗନ୍ନାଥ।